ନା ଇମ୍ପାକ୍ଟ ଭୁବନେଶ୍ୱର ହେଲା ଶୁଣନ୍ତୁ ଭୁବନେଶ୍ୱର ଇମ୍ପାକ୍ଟ ଆମେ ଆଗରୁ କହି ଚାଲିଛୁ ଏଇଟା ଆମର ହେଲ୍ଥ ହବ୍ ବିଭିନ୍ନ ପେସେଣ୍ଟ ବିଭିନ୍ନ ପ୍ରକାର ଚିକିତ୍ସା ପାଇଁ ଆମର ଚାରିଆଡ଼ୁ ଆସୁଛନ୍ତି ପ୍ରାଇଭେଟରେ ହସ୍ପିଟାଲ ଅଛି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଛି ଅଲଗା ପ୍ରାଇଭେଟରେ ବି ଟର୍ସିଆରି କେୟାର ହସ୍ପିଟାଲ ଅଛି ମୁଭମେଣ୍ଟ ଅଛି ରହିବ ବାରମ୍ବାର ଆମେ ବି ଆଗରୁ କହିକି ଆସୁ ଏଟା କେବେ ଜିରୋ ହେବ ନାହିଁ ଆମେ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛେ ଏଣ୍ଡେମିକ୍ରେ ନିଶ୍ଚୟ ପଜିଟିଭିଟି ହେବ କିନ୍ତୁ ଟିକେ ଆଗରୁ ଯେଉଁଟା କହିଲେ ଆମର ମାନେ କ୍ଷିପ୍ର ଭାବରେ ବଢ଼ିବା ସେଟା ନାହିଁ ଆମର ଗୋଟେ ପ୍ଲାଟୁ ଆକାରରେ କହିବାକୁ ଗଲେ ରହୁଛି ତଳ ଉପରେ ହେଉଛି ଯେଉଁଟାକି ଡିଭିଏସନ୍ ଦେଖିବେ ସେଟା ବହୁତ କମ୍ ତେଣୁ ଆ ଭିତରେ ମେନ୍ ଜିନିଷ ହେଲା ଆମେ ବାରମ୍ବାର କହୁଛୁ କୋଭିଡ୍ ଭାଇରସ୍ ଅଛି କୋଭିଡ୍ ଭାଇରସ୍ର ଟ୍ରାନ୍ସମିସନ୍ ପାଇଁ ଯେଉଁ ଅବସ୍ଥା ସବୁ ଅଛି ତାକୁ ଆମେ କେମିତି କରାଇବାକୁ ନ ଦେବା ସେଇଟା ଆମର ଚେଷ୍ଟା ହେବା ଦରକାର ଆପଣ କହିଥିଲେ ଯେ ଦୈନିକ 60-70 ହଜାର ଟେଷ୍ଟିଂ କରିବେ ଏପଟେ ଟେଷ୍ଟିଂ ରିପୋର୍ଟକୁ ନେଇକି ଗୋଟେ ରହୁଛି ଫେକ୍ ରିପୋର୍ଟ ଆସୁଛି ନା ଫେକ୍ ରିପୋର୍ଟ ଆପଣଙ୍କର ମିଡିଆରେ କାଲି ଯେଉଁ ଫେକ୍ ରିପୋର୍ଟ ଆସିଲା ତତ୍କ୍ଷଣାତ୍ ଆମେମାନେ ଆକ୍ସନ୍ ନେଇଛୁ ବିଏମ୍ସି ବି ଆକ୍ସନ୍ ନେଇଛି ଆମର ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସୋକୋଜ୍ ନୋଟିସ୍ ଜାରି ହୋଇଛି ଆମେ ବି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକାଙ୍କୁ ଅନୁରୋଧ କରୁଛୁ କାହିଁକି ସେମାନେ ହେଉଛନ୍ତି କ୍ୱାଲିଟି କଣ୍ଟ୍ରୋଲ ଦେଖିବା ର କମ୍ପିଟେଣ୍ଟ ଅଥରିଟି ସେମାନେ ବି ଦେଖିବେ ଆଉ ପୋଲିସରେ ବି ଇନଫର୍ମେସନ୍ ବୋଧେ ଦିଆହେଇଛି ବିଏମ୍ସି ତରଫରୁ ଆମେ ଏଟାକୁ ଆନାଲାଇଜ୍ କରିବୁ ଦେଖିବୁ ଇନଭେଷ୍ଟିଗେସନ୍ କରିବୁ ହଠାତ୍ ତା ଉପରେ କହିଦେବା ଏଟା ଠିକ୍ ହେବ ନାହିଁ ଫେକ୍ ରିପୋର୍ଟ ଯୋଗୁଁ ପଜିଟିଭ୍ ସଂଖ୍ୟା ବଢ଼ୁନଥିବ ଫେକ୍ ରିପୋର୍ଟ ଅଛି ନା ନାହିଁ ଆଗେ ଦେଖିବା ଯଦି ଫେକ୍ ରିପୋର୍ଟ ଅଛି ତାହେଲେ ପଜିଟିଭ୍ ସଂସ୍ଥା ଶୁଣନ୍ତୁ ପଜିଟିଭ୍ରେ ଗୋଟେ ଏସ୍ଆର୍ଏଫ୍ ଆଇଡି ଥାଏ ଏସ୍ଆର୍ଏଫ୍ ଆଇଡି ଯେଉଁଟା ଥାଏ ସେଟା ତ ଆଇଡି ନହେଲେ ଆଇସିଏମ୍ଆର୍ ପୋର୍ଟାଲରୁ ପଜିଟିଭ୍ ଜିନିଷ ବାହାରିବନି କିନ୍ତୁ ସେଇ ଯେଉଁ ଏସ୍ଆର୍ଏଫ୍ ଆଇଡିରେ ସାମ୍ପଲ୍ ଯାଇଛି ସେ ସାମ୍ପଲ୍ରେ କ'ଣ ହେଇଛି କ'ଣ ନାହିଁ ଏଟା ବିଶେଷ ଭାବରେ ଆମ ଟିମ୍ ଯେଉଁ ଯାଉଛି ଟିମ୍ ଦେଖିସାରିଲା ପରେ ହିଁ ଆ ଉପରେ କିଛି ପ୍ରତିକ୍ରିୟା ଦେଇ ହେବ ସାରା ଦେଶରେ 11 କୋଟି ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ଆମ ରାଜ୍ୟରେ ପାଖାପାଖି 24 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଉନାହାନ୍ତି ଇଏ ଦ୍ୱିତୀୟ ଡୋଜ୍ ଯେଉଁ ନ ନେବା ଏବଂ ଆଗକୁ ଯେତେବେଳେ ଦେଖାଯାଉଛି 31 ଦେଶରେ ସଂକ୍ରମଣ ବଢୁଛି ଇଏ ଆମ ପାଇଁ ଗୋଟେ ଚିନ୍ତାର କାରଣ ନା ଶୁଣନ୍ତୁ ଚିନ୍ତା କରିବା କଥା ଆପଣ ଯେଉଁଟା କହିଲେ ସେକେଣ୍ଡ ଡୋଜ୍ ବହୁତ ଲୋକ ନେଇନାହାନ୍ତି ସେଇପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କାଲି ଆମର ମିଟିଂ ହେଇଛି ସବୁ ରାଜ୍ୟ ସାଙ୍ଗରେ ସେଟା ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପାଖରେ ନିଶ୍ଚୟ ଭାବରେ ନ୍ୟୁଜ୍ ଆସିବ ତୃତୀୟ ଜିନିଷ ହେଲା ଆପଣ ଯେଉଁ କହୁଛନ୍ତି ଆମେ ଭ୍ୟାକ୍ସିନେସନ୍ ସାଇଟ୍ କମିଛେ କି କମିନି ଆମେ ଭ୍ୟାକ୍ସିନେସନ୍ ସାଇଟ୍ ବନ୍ଦ କରିଦେଇଛି କି ବନ୍ଦ କରିନି ଭ୍ୟାକ୍ସିନ୍ ଆମ ପାଖରେ ଅଛି ଲୋକମାନଙ୍କୁ ବି ଆମର ବି ପ୍ରଚେଷ୍ଟା ରହିବ ଆମର ଆଗରୁ ରହୁଛି ଯେ ପ୍ରଚେଷ୍ଟା ରହିବ ଆପଣ ମାନେ ବଢ଼ାନ୍ତୁ ଭ୍ୟାକ୍ସିନେସନ୍ଟା ବଢ଼ାନ୍ତୁ ଆମର ପ୍ରଚେଷ୍ଟା ରହିବ ଆମେ ସାଇଟ୍ ବଢ଼େଇବୁ ଆମର ପ୍ରଚେଷ୍ଟା ରହିବ ଆମେ ଯେଉଁଦିନ ଗୋଟେ ଦିନରେ ଆମେ 100 କରୁଥିଲୁ ଆମେ ତାକୁ 200 କରିବୁ କିନ୍ତୁ ତାପରେ ଲୋକମାନେ ଆସିବାର ଅଛି ନା ଅବଧି ପଳଉ ଶୁଣନ୍ତୁ ଦେର୍ ଇଜ୍ ଏ ଇମ୍ୟୁନୋଲୋଜିକାଲ ମେମୋରି ଆପଣ ଜାଣିଛନ୍ତି ଆମେ ବୁଷ୍ଟର ଜୋନ୍ ଦଉଛେ ଗୋଟେ ଭ୍ୟାକ୍ସିନ୍ଟା ଦେଲେ ଇମ୍ୟୁନୋଲୋଜିକାଲ ମେମୋରି ରୁହେ ଆମର ଯଦି କିଛି ଦିନ ଡେରି ହେଇଯାଇଛି ତାର କାମ ନଦେବ ବୋଲି ସେମିତି ନାହିଁ ତେଣୁ ଆମେ ଆମର ରଖିବା ଯେମିତି ବର୍ତ୍ତମାନ ମେନ୍ ଇମ୍ପ୍ରେସନ୍ ରହିଛି ବା ଆକ୍ଟିଭିଟି ରହିଛି ଯେ ସରକାରଙ୍କ ତରଫରୁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ତ୍ୱରାନ୍ୱିତ କରିବା ଆମ ସେ ଚେଷ୍ଟା ଚାଲିଛି ନିଶ୍ଚୟ ଆମେ ଆମର ଏବେ କାଲି ଯୋଉ ଡିସ୍କସନ୍ରେ 4 ଲକ୍ଷ ପ୍ଲସ୍ ବୋଲି ଆମର ରହିଛି ଆମ ଟାର୍ଗେଟ୍ ରହିଛି 4 ଲକ୍ଷ ପ୍ଲସ୍ ଆମେ ଆମର ଭ୍ୟାକ୍ସିନେସନ୍ ସାଇଟ୍ ବଢ଼େଇବୁ ଆମେ ଆମର ସେସନ୍ରେ ନମ୍ବର ଅଫ୍ ଭ୍ୟାକ୍ସିନେସନ୍ ବଢ଼େଇବୁ ସବୁ ମୁଖ୍ୟ ଚିକିତ୍ସାଧୀଙ୍କ ସାଙ୍ଗରେ ଏସ୍ସିଏସ୍ଙ୍କର କାଲି ଡାଇରେକ୍ଟ ମିଟିଂ ହେଇଛି ଆମେ ଦେଖିବା କେମିତି ଲୋକମାନଙ୍କୁ ବି ଅନୁରୋଧ ସେମାନେ ବି ସବୁ ସାଇଟ୍କୁ ଯାଆନ୍ତୁ ଭ୍ୟାକ୍ସିନେସନ୍ ନିଅନ୍ତୁ।